ଆମର ଖାଇବା ସବୁ ପୁରା ରେଡି। ଡାଲମା ପକ ଡାଲଡା ଗୁଳେଇ ଡାଲି ଭାତ ଏଟା ଛତୁ ଭଜା ଖଟା ଏପଟେ ରହିଲା ସାଲାଡ ଆଉ ପାମ୍ପଡ଼ଟା ଏଇଟା ନିଦ୍ରାରେ ବି ଘାରି ତାକୁ ଆଉ ରସଗୋଲାଟା କଟା ମାଛ ବିଡ଼ିଆଙ୍କ ପାଇଁ ରସଗୋଲାଟା ମୁଁ କରିବୁ ଆଉ ରସଗୋଲାଟା କାହିଁ ରସଗୋଲାଟା ଏଇ ରସଗୋଲା ଆମ ଓଡ଼ିଶାର ତ ରସଗୋଲା ଖାଇବା ପୁରା ରେଡି ଦେଖ ରେଡି ଖାଇବା ରେଡି ରେଡି ଖାଇବା ଭାଇ ରାତିରେ ଆମେ ଯାଉଛୁ ଖାଇ ପିଇକି ଏବେ ଲୋଡ଼ି ଶୋଇବାକୁ ଯାଉଛୁ ଗୋଟେ ଗୁମ୍ଫା ଅଛି ଉପରେ ଉପରକୁ ଯାଉଛୁ ଆଉ ପୁରା ରାତି ପୁରା ଅନ୍ଧାର ପୁରା ସବୁଆଡ଼େ ପୁରା ଅନ୍ଧାର ଗୋଟେ ବି ପିଲା ହେଉଛି ଶୀତ ଲାଗୁନି ହେଲେ ସେ ଉପରେ ଅଛୁ ପବନଟା ହେଉଛି ଖାଲି କିନ୍ତୁ ତୋର ନା ଗନ୍ଧ ନାହିଁ ଆମେ ଯେଉଁ ଜାଗାରେ ଶୋଇବୁ ଟିକେ ସେ ଜାଗାକୁ ଦେଖିଦେବେ ଆପଣ ଗୁମ୍ଫା ଭିତରେ ରାତିରେ ଆଜି ଏଇଠି ଆମେ ଶୋଇବୁ ମାନେ ଦେଖନ୍ତୁ କେତେ ମାନେ ପାହାଡ଼ ଗୁମ୍ଫା ଭିତରେ ଉପରେ ଏଇ ଗୁମ୍ଫାରେ ଆମକୁ ଆଜି ରାତି ପୁରା ବିତେଇବା ଲାଗି ପଡ଼ିବ ଆମର ସବୁ ସମସ୍ତଙ୍କର କିଟ୍ ବ୍ୟାଗ୍ ସବୁ ଏ ଜିନିଷ ଗୁଡ଼ା ଅଛି ଆଉ ବେଡ଼ସିଟ୍ ଫେଡ଼ସିଟ୍ ବ୍ଲାଙ୍କେଟ୍ ସବୁ ପୁରା ପ୍ରିପାରେସନ୍ ହେଇକି ରଖା ହେଇଛି ଆସିଲେ ରାତିରେ ଶୁଆ ହବ ସକାଳୁ ଉଠିକି ପୁଣି ଆପଣଙ୍କୁ ମର୍ଣ୍ଣିଂ ଭ୍ୟୁ ଦେଖେଇବାର ଅଛି ଆମର ଦେଖ ଗୁମ୍ଫା ଭିତରେ ଆମେ କେମିତି ଶୋଇଛୁ ହେଲା ଦେଖ ପିଲା ଆମର କେମିତି ଶୋଇଛି ଗୁମ୍ଫା ଭିତରେ କିନ୍ତୁ ଏତେ ହାଇଟ୍ରେ ଶୁଆ ହେଇଛି କିନ୍ତୁ ଶୀତ ଲାଗୁନି ହେଲେ ପବନ ଟିକେ ଟିକେ ଆସୁଛି ଆଉ ଆଉ ଏପଟେ ନିଆଁ ଫିଆଁ ଲଗେଇବା ପାଇଁ ଚାଲିଛି ପ୍ଲାନିଂ ଶୋଇବା ଆଉ କାଲି ସକାଳେ ଯାହା ମର୍ଣ୍ଣିଂରେ ଉଠିକିରି ସକାଳ ଭି ଗୁଡ଼ା ଦେଖେଇବାକୁ ପଡ଼ିବ ଆଉ ପୁରା ଅଲଗା ପ୍ରକାର ବର୍ତ୍ତମାନ ଦେଖନ୍ତୁ ରାତିରେ ଆମର ପୁରା ନିଆଁ ଜାଳିକି ଖାଇପି ସାରିକି ବର୍ତ୍ତମାନ ଆମେ ପୁରା ନିଆଁ ଜାଳା ହେଉଛି ନିଆଁ ଜାଳିକି ରାତିରେ ଟିକେ ଗୀତ ଫିତ ବଜା ହେବ ଏବେ ଏନ୍ଜୟ କରାହେବ ଚା କରାହେବ ଆ ଲିଟୁ ଅନା ଇଏ ଆମର ବଜରଙ୍ଗୀ ଅରପ ଲିକୁ ସିଏ ହନୁମାନ କାଠ ଆଣିକି ଆମ ପାଖରେ ଯୋଗାଡ଼ କରୁଛନ୍ତି ଯେହେତୁ ଏତେ ପରିଶ୍ରମ କରୁଛନ୍ତି ଧନ୍ୟବାଦ ଧନ୍ୟବାଦ ଭାଇ ଏତେ ରାତିରେ ତମେ ଏତେ ଏତେ ପରିଶ୍ରମ କରିଛ ରାତିର ଫିଲ୍ମ କେମିତି ଲାଗୁଛି ରାତିର ଫିଲ୍ମ ତ ପବନ ଉପରେ ହଉଛି କେତେ ସ୍ପିଡ୍ରେ କହିହବନି କିନ୍ତୁ ମଜା ଅଲଗା ତାର ପୁରା ରାତିରେ ନିଆଁ ଲାଗିଲା ବେଳକୁ କେମିତି ଲାଗୁଛି ନିଆଁ ମଜା ଖାଲି ଗୀତ ଟିକେ ବାଜିବା ଦରକାର ଗୀତ ଟିକେ ବାଜିବ ବକ୍ସ ଆସିଛି ଆମର ମନାବୁ କେମିତି ଲାଗୁଛି କଣ ଆଉ କହିବି କିଛି କହିବା ପାଇଁ କିଛି ନାହିଁ ଶବ୍ଦ ନାହିଁ ତମ ପାଖରେ ନା ଆଉ ତମେ କଣ କହିବ ଇଏ ପୁରା ତ ମୁହଁ ପୁଅ ଘୋଡ଼େଇ ହେଇକି ମତେ ଶୀତ ବହୁତ ମାତ୍ରାରେ ହଉଛି କିନ୍ତୁ ମୁଁ କ୍ୟାପ୍ ଲଗେଇଛି ଉପରେ ଗୋଟେ କ୍ୟାପ୍ ଉଡ଼ିର କ୍ୟାପ୍ ମାତ୍ରାରେ ମତେ ଶୀତ ଲାଗୁଅଛି ମାନେ ୟାକୁ ହିଁ କହନ୍ତି ଶୀତ ପୋଖରିଆ ବାସ୍ ମାଡ ହଉଛି ପୁରା ବଡି ପୁରା ହଲେ ହଉଛି ତା ସହିତ ପୁଣି ନିଆଁର ମଜା ତାପରେ ନିଆଁର ମଜା ନିଆଁ ଆମେ ଠିକ ସେ ଚଳି ପାରୁନି ଗୋଟେ ଏବେ ଚା ହବାକୁ ପାଣି ଫାଣି ସବୁ ଦେଲେଣି ଚା ବସିବ ଏବେ ତେଜ ପତ୍ର ପଡୁଛି ସକାଳର ଭିୟୁ ଏବେ ଦେଖନ୍ତୁ ସକାଳର ଭିୟୁ ସକାଳ ଆମର ହେଇଗଲା ଏବେ ଚାହା ବି ରେଡି ଚାହା ଏବେ ପିଇବାକୁ ମିଳିବ ମୁନା
ब्लैंकेट बेडशीट
ଏଥିରେ କ'ଣ ସାମାନ ଥାଇପାରେ ତାଙ୍କର ଦେଖିବା ଆମକୁ ଚେକ୍ କରିବା ବି ଅନୁଚିତ। ତ ଏଠି ଲୁଣ ଫୁଣ ସବୁ ବାବାଙ୍କର ଜିନିଷ ଅଛି ଭିତରେ ରହୁଛନ୍ତି। ଆଜି ତ ବାବା ନାହାନ୍ତି, ବା ପ୍ରମିଳା ପ୍ରମିଳା ଠାକୁରଙ୍କ ଗୁମ୍ଫା ବୋଧେ। ତ ସେଇଟା ହେଉଛି ଏଇ ବାବାମାନେ ଏଇଠି ରହୁଛନ୍ତି ଏଇ ଗୁମ୍ଫାରେ। ଚାଲ ଏଇ ଗୁମ୍ଫା ରାତି ପୁରା ଗଜ ହେଉଛି, ବଢ଼ିଆ ଲାଗୁଛି। ତ ଆପଣଙ୍କୁ ଦୁଃଖ ଯିବାକୁ ହେଲେ ନଇକି ଯିବାକୁ ପଡ଼ିବ। ମାଲ୍ୟଗିରିର ଟପ୍କୁ ଯିବା ପୂର୍ବରୁ ଏଇ ଗୁମ୍ଫାଟି ଆପଣଙ୍କୁ ଦେଖିବାକୁ ମିଳିବ। ଟପ୍ ଟପ୍ରୁ ଜଷ୍ଟ 200 meters ତଳେ ଏଇ ଗୁମ୍ଫା ଦେଖିବାକୁ ମିଳିବ ଆପଣଙ୍କୁ। ପିଲାମାନେ ପୁରା ରେଡ଼ି, ଏବେ ଯିବାକୁ ଟାଇମ୍ ହେଇଗଲାଣି। ଆମେ ଯିବୁ ଏବେ ଘରକୁ ରିଟର୍ନ କରିବା ପାଇଁ। ଏବେ ଲେମ୍ବୁ ଲୁଣ ପାଣି ଚିନି ମିଶେଇକିରି ଗୋଟେ ପାଣି ହେଉଛି, ନଙ୍ଗା ପାଣିରେ ORS ପଡ଼ିଛି, ନେଇକି ଯିବୁ ପାଣି ବାଟରେ ପିଆ ହେବ। ଆକୁ ଦେଖ, ଇଏ ଯୋଉ ଛୋଟରେ ଆସୁଛନ୍ତି ପାଗଳ, ଗୋଟେ ଗୋଟେ ଜୋତା ପିନ୍ଧିଛି। ବର୍ତ୍ତମାନ ଆମେ ଆସିକି ମାଲ୍ୟଗିରିର ତଳେ ପହଞ୍ଚିଗଲୁ। କିନ୍ତୁ ଗୋଟେ ଦୁଃଖର ବିଷୟ କି ଆଜି ଆମେ ପାହାଡ଼ ଉପରେ ମାନେ 2-4 ଜାଗାରେ ମାନେ ଅଲଗା ଅଲଗା ବାଟ ଥିଲା, ତ ଜାଣିପାରିଲୁନି, ନେଟୱାର୍କ ପ୍ରୋବ୍ଲେମ୍ ଥିଲା, ତ ଲୋକେସନ୍ ବି ମାରିପାରିଲୁନି, ସେଥିପାଇଁ ବାଟବାଳା ହେଇଗଲୁ, ତ ଭିଡ଼ିଓ ବି କିଛି ବନେଇ ପାରିଲୁନି ଟେନସନ୍ରେ। ଏବେ ଆସିକି ଆମେ ମାଲ୍ୟଗିରିର ତଳେ ମାନେ ପାଦ ତଳେ ପହଞ୍ଚି ଯାଇଛୁ। ଏବେ ଯିବୁ କିଛି ତ ଗାଧୁଆ ପାଧୁଆ ନେଇ ଗଲେ ଟିକେ କୋଡ଼ି ଫ୍ରେଶ୍ ହେଇକି ଗାଧୁଆ ପାଧୁଆ କରିକି, ଟାଇମ୍ ହେଇଗଲାଣି 2:30 ପ୍ଲସ୍ ଟାଇମ୍ ହେଇଗଲାଣି। ଖାଇବା ମିଳିବ ନ ମିଳିବ ଜଙ୍ଗଲ ଏରିଆ, ତ ଯାଇକି ଆପଣଙ୍କୁ ଦେଖାଉଛି ଲାଷ୍ଟ କ'ଣ ଖାଇବା ମିଳୁଛି ନା ନାହିଁ, କ'ଣ କେମିତି ଖାଇବା ହେଉଛି। ତ ଆଉ ଗୋଟେ କଥା, ଯେଉଁଥିପାଇଁ ଯାଇଥିଲୁ ଫାଇନାଲି ସେ କାମଟା ମିଶନ ସକ୍ସେସ୍ ହେଇଯାଇଛି। ତ ଆକ୍ଚୁଆଲି ଆମେ ଆସିଥିଲୁ ବାବୁସାନ ଭାଇ ସେଇ ଫିଲ୍ମରେ ଅମଳାନ ଭାଇଙ୍କର ଦେଖିଥିଲୁ କି ଆମେ ସୁନାଟାଙ୍ଗିଆ। ତ ଆମେ ସୁନାଟାଙ୍ଗିଆ ଚକ୍କରରେ ଗାଁରୁ ପଳେଇ ଆସିଲୁ ମାଲ୍ୟଗିରି ଏତେ ବଡ଼ ପାହାଡ଼ ଉପରକୁ। ତ ମିଳିଲା ଟାଙ୍ଗିଆ ମିଳିଲା, କିନ୍ତୁ ବହୁତ କଷ୍ଟ କଲୁ, ମେହନତର ଫଳ ଆମେ ପାଇଛୁ, ଟାଙ୍ଗିଆ ମିଳିଲା, କିନ୍ତୁ ସୁନା ନୁହଁ ଲୁହା ଟାଙ୍ଗିଆ ଯୋଉଟାକି ଆମେ ନେଇଥିଲୁ ପୁଣି ଫେରେଇକି ଆଣିଲୁ। ଦାଢ଼ ଅଛି ତ କିଛି ନହେଲା ନାହିଁ, ସୁନା ହେଲେ ବିକିକି ଖାଇଥାନ୍ତୁ ଭାଗ କରିଥାନ୍ତୁ, ଏଥିରେ କଲେ ଗଛ ଆଣିକି ବିକ୍ରି କରିବୁ ଆଉ କ'ଣ କରିବୁ। ଆମର ସାଲାଡ଼ ଆସିଯାଇଛି, ଆମର ବର୍ତ୍ତମାନ ମିଲ୍ ଆସିକି ଆମ ପାଖରେ ପହଞ୍ଚିଗଲାଣି। ଆଉ ଆସିଛି ଆମର ବର୍ତ୍ତମାନ ମିକ୍ସ ଭେଜ୍ ଛତୁ ମସଲା ଏବଂ ତା ସହିତ ନାନ୍, ଆଉ ଭାଇ ଆମର ଦେଉଛନ୍ତି ନାନ୍ ତା ସହିତ ମିକ୍ସ ଭେଜ୍ ଆଉ ଛତୁ ମସଲା ଆଉ ମସଲା ପନିର ଖାଇ। ଏବେ ଆମେ ଖାଇବାକୁ ଯିବୁ, ଖାଇକି ତା'ର ରିଭ୍ୟୁ ମୁଁ ଆପଣଙ୍କୁ ଜଣାଉଛି କେମିତି କ'ଣ ହେଉଛି, ଟେଷ୍ଟ କ'ଣ ଅଛି କେମିତି କ'ଣ। ପନିର ମସଲାଟା ଖାଇଲି ଭଲ ଲାଗୁଛି, ଯେଉଁଟାକି ଛତୁଟା ଆସୁଛି ଆମର ମସରୁମ କେମିତି କ'ଣ ଲାଗୁଛି, ମସରୁମ ଚଳିବ ସେତେ ବି ଖାସ ନାହିଁ। ମିକ୍ସ ଭେଜ୍ ପୁରା ଧଡ଼ଙ୍ଗ ପୁରା ଲମ୍ବା ଲମ୍ବା ଅଛି। ମିକ୍ସ ଭେଜ୍ ବହୁତ ଭଲ ହେଇଛି, ଆଉ ତା ସହିତ ପନିର ପନିର ତ ତାଠୁ ବି ଅଧିକା ଭଲ ଲାଗୁଛି, ଛତୁର ସେତେ ଭଲ ଲାଗୁଛି, କିନ୍ତୁ ସେତେ ବି ଯେତିକି ଭାବିଥିଲି ସେତେ ବି ଖାସ ନାହିଁ, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। କେମିତି କ'ଣ ଟେଷ୍ଟ ଅଛି କହିଲୁ, କେଉଁଟା କେଉଁଠୁ ଭଲ ଲାଗୁଛି ଅଧିକା? ମୋତେ ଆକ୍ଚୁଆଲି ଏଇଟା ଭଲ ଲାଗୁଛି ପନିରଟା, ପନିରଟା ସବୁଠୁ ଅଧିକା ଭଲ ଲାଗିଲା। ପନିର ତ ସବୁଠୁ ଅଧିକା ଭଲ ଲାଗିଲା,
Bye bye.